ସନ୍ଧ୍ୟା ନିଜ ବାପା ମାଙ୍କ ସହିତ ତିକମପୁର ଗାଁରେ ରହୁଥିଲା। ସନ୍ଧ୍ୟା ଭଗବାନଙ୍କ ପାଖରେ ବହୁତ ପୂଜା କରୁଥିଲା ଆଉ ସେ ସବୁଦିନ ସକାଳେ ସନ୍ଧ୍ୟାରେ ନିଶ୍ଚିନ୍ତ ଭାବେ ମନ୍ଦିର ଦର୍ଶନ କରୁଥିଲା। ସନ୍ଧ୍ୟାର ସାବତ ମା ଥିଲା। ସେ ସନ୍ଧ୍ୟା ଦ୍ୱାରା ଘରର ସବୁ କାମ କରାଉଥିଲା ଆଉ ସବୁବେଳେ ସନ୍ଧ୍ୟାକୁ ମନ୍ଦିର ଯିବାକୁ ବାରଣ କରୁଥିଲା। କିନ୍ତୁ ସନ୍ଧ୍ୟା ତା କାମରୁ ସମୟ ବାହାର କରି ମନ୍ଦିର ଦର୍ଶନ ନିଶ୍ଚିନ୍ତ ଭାବରେ କରୁଥିଲା। ଗୋଟିଏ ଦିନର କଥା, ସନ୍ଧ୍ୟା ଘରକୁ କିଛି ଅତିଥି ଆସି ପହଞ୍ଚିଲେ। ତେଣୁ ସନ୍ଧ୍ୟାର ମା ତାକୁ ଡାକ ପକେଇଲା, ଆଲୋ ଏ ସନ୍ଧ୍ୟା, କୋଉଠି ମରିଗଲୁ କିଲୋ? ମା, ଯାଉଛି। ଆଲୋ, ଘରକୁ ଅତିଥି ଆସିଛନ୍ତି, ତାଙ୍କ ଲାଗି ପାଣି ଧରିକି ଆସେ ଆଉ କିଛି ଜଳଖିଆ ବନା। ଠିକ ଅଛି ମା, ମୁଁ ପାଣି ଦେଇଦେଉଛି, ତାପରେ ମନ୍ଦିର ଟିକେ ଦର୍ଶନ କରି ଆସୁଛି, ତାପରେ ମନ୍ଦିରରୁ ଫେରି ଖାଇବା ବନେଇଦେବି। ନା, ପ୍ରଥମେ କାମ କର, ତାପରେ ମନ୍ଦିର ଯିବୁ। ଏତେ ସବୁ ଲୋକଙ୍କର ଖାଦ୍ୟ ପ୍ରସ୍ତୁତ କରିବାରେ ଆଉ ଘରର ବାକି ସବୁ କାମ କରିବାରେ ସନ୍ଧ୍ୟାକୁ ରାତି ହୋଇଗଲା ଆଉ ସେତେବେଳ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ହୋଇସାରିଥିଲା। ସନ୍ଧ୍ୟା ବହୁତ ଦୁଃଖିତ ହୋଇଗଲା। ତାପରେ ସନ୍ଧ୍ୟା କହିଲା, ହେ ପ୍ରଭୁ, ମୋତେ କ୍ଷମା କରିଦିଅ, ମୁଁ ଆଜି ମନ୍ଦିର ଆସିପାରିଲି ନାହିଁ। ଏମିତି ଚିନ୍ତା କରି ସନ୍ଧ୍ୟାର ଆଖିରେ ଲୁହ ଆସିଗଲା ଆଉ ତାପରେ ସନ୍ଧ୍ୟାକୁ ନିଦ ଆସିଗଲା। ଆଉ ଯେତେବେଳେ ସକାଳୁ ଉଠିଲା, ତା ସାବତ ମା ତାକୁ କହିଲା, ଏ ସନ୍ଧ୍ୟା, ଅତିଥିମାନେ ଯିବାକୁ ବାହାରିଲେଣି, ସେମାନଙ୍କୁ ରାସ୍ତାରେ ଖାଇବା ପାଇଁ କିଛି ବନେଇ ଦେ ଆଉ କାମକୁ ଟିକେ ଜଲ୍ଦି ଜଲ୍ଦି କର। ଠିକ ଅଛି ମା। ନିଜ ଝିଅର ଏପରି ଅବସ୍ଥା ଦେଖି ସନ୍ଧ୍ୟାର ବାପାଙ୍କୁ ବହୁତ କଷ୍ଟ ଲାଗିଲା। କିନ୍ତୁ ସେ ବେମାର ଥିବା କାରଣରୁ ସନ୍ଧ୍ୟାର ସାବତ ମାକୁ ସେ କିଛି ମଧ୍ୟ କହିପାରୁନଥିଲେ ଆଉ ଏସବୁ ଘଟଣାକୁ ଦେଖି ତାଙ୍କୁ ଚୁପଚାପ ସହିଯିବାକୁ ପଡୁଥିଲା। ଏବେ ଏମିତି ପ୍ରତିଦିନ ଘଟିବାକୁ ଲାଗିଲା କି ସନ୍ଧ୍ୟା ମନ୍ଦିର ଦର୍ଶନ କରିବା ଯିବା ବେଳେ ତା ସାବତ ମା ତାକୁ କିଛି ନା କିଛି କାମରେ ବତେଇ ଦେଉଥିଲା, ଯୋଉ କାରଣ ଯୋଗୁଁ ସନ୍ଧ୍ୟା ମନ୍ଦିର ଦର୍ଶନ କରିପାରୁନଥିଲା। ଗୋଟିଏ ଦିନ ସନ୍ଧ୍ୟାର ସାବତ ମା ତାକୁ କହିଲା, ଏ ସନ୍ଧ୍ୟା, ଯା ବଜାରରୁ କିଛି ପନିପରିବା ନେଇକି ଆସ। ଏଇ ନେ 20 ଟଙ୍କା, ଆଉ ଯେତେ ପାରିବୁ କମ୍ ପଇସାରେ ଅଧିକ ପରିବା ନେଇକି ଆସିବୁ। କିନ୍ତୁ ମା, 20 ଟଙ୍କାରେ ତ ବହୁତ କମ୍ ପରିବା ଆସିବ। ଶୁଣ, ମୁଁ କିଛି ଜାଣିନି, ଏତିକି ଟଙ୍କାରେ 3 ଦିନ ପାଇଁ ପରିବା ଧରିକି ଆସିବୁ। ଏବେ ସନ୍ଧ୍ୟା ବହୁତ ବ୍ୟସ୍ତ ହୋଇପଡ଼ିଲା ଯେ ସେ କ'ଣ କରିବ। ଏମିତି ଚିନ୍ତା କରି କରି ବଜାର ପହଞ୍ଚିଗଲା। କିନ୍ତୁ ଏତେ କମ୍ ପଇସାରେ ତ ଗୋଟିଏ ଦିନର ପରିବା ଆସିବା ବି ବହୁତ ମୁସ୍କିଲ ହୋଇପଡ଼ିବ। ସେତେବେଳେ ତାକୁ ସେଠାରେ ଜଣେ ବୁଢ଼ୀ ଲୋକ ଭେଟ ହେଲା। ସେ ସନ୍ଧ୍ୟାକୁ ଏମିତି ଭାବରେ ଚିନ୍ତିତ ଥିବା ଦେଖି ପଚାରିଲା, କ'ଣ ହୋଇଛି ଲୋ ଝିଅ, ତୁ ଏତେ କାହିଁକି ବ୍ୟସ୍ତ ଜଣାପଡ଼ୁଛୁ? ମୋ ମା ମତେ ପରିବା ଆଣିବା ପାଇଁ ପଠେଇଛନ୍ତି ଆଉ ମତେ କେବଳ 20 ଟଙ୍କା ଦେଇଛନ୍ତି। ଏତେ କମ୍ ଟଙ୍କାରେ ମୁଁ କେମିତି ପରିବା ନେବି? ତୁ ଜମା ବ୍ୟସ୍ତ ହଅନା ଲୋ ଝିଅ, ଏଇଠାରୁ କିଛି ଦୂରରେ ଗୋଟିଏ ବହୁତ ବଡ଼ ବଜାର ଲାଗେ। ତୁ ସେଠାକୁ ଚାଲିଯା, ସେଠାରେ ତତେ ବହୁତ ଶସ୍ତାରେ ପରିବା ମିଳିଯିବ। ଏବେ ସନ୍ଧ୍ୟା ଖୁସି ହୋଇଗଲା ଆଉ ସେ ବଜାରକୁ ଚାଲିଗଲା ଆଉ ସେଠାରେ ସତରେ ବହୁତ ଶସ୍ତାରେ ପରିବା ମିଳୁଥିଲା। ସେଠାରେ ସନ୍ଧ୍ୟା ବହୁତ ଗୁଡ଼ାଏ ପରିବା କିଣିଲା ଆଉ ତା ହାତରେ କିଛି ପଇସା ମଧ୍ୟ ବଞ୍ଚିଗଲା। ଫେରିବା ବେଳେ ସନ୍ଧ୍ୟାକୁ ସେଠାରେ ଗୋଟିଏ ବହୁତ ସୁନ୍ଦର ମାଟିର ମନ୍ଦିର ମିଳିଗଲା। ତାପରେ ସନ୍ଧ୍ୟା ଚିନ୍ତା କଲା, ମୁଁ ଭାବୁଛି ଏ ମନ୍ଦିରଟିକୁ କିଣିନେବି। ଏହାଦ୍ୱାରା ମୋତେ ଆଉ ମନ୍ଦିରକୁ ଯିବାକୁ ପଡ଼ିବନି ଆଉ ଘରେ ଥାଇ ମୁଁ କୌଣସି ସମୟରେ ବି ଠାକୁରଙ୍କୁ ପୂଜା କରିପାରିବି। ଆଉ ସେ ବଳି ଯାଇଥିବା ପଇସାରେ ସେ ମନ୍ଦିରଟିକୁ କିଣିନେଲା। ତାପରେ ସେ ସିଧା ଘରକୁ ଚାଲିଗଲା। ଆସିଗଲୁ ଘରକୁ? ତତେ ଏତେ ସମୟ କାହିଁକି ଲାଗିଲା? କଥା କ'ଣ କି ମା, ବଜାରରେ ପରିବା ବହୁତ ମହଙ୍ଗା ଥିଲା ଆଉ ତା ଆଗରେ ଆଉ ଗୋଟିଏ ବଜାର ଲାଗିଥିଲା, ମୁଁ ସେ ବଜାରରୁ ପରିବା କିଣିକି ଆଣିଛି। ଠିକ ଅଛି, ଠିକ ଅଛି, ଜଲ୍ଦି ଯା ଆଉ ଖାଦ୍ୟ ପ୍ରସ୍ତୁତ କର, ମତେ ତ ଭାରି ଭୋକ ଲାଗିଲାଣି। ତାପରେ ସନ୍ଧ୍ୟା ସେଠାରୁ ଚୁପଚାପ ଚାଲିଗଲା ଆଉ ମାଟିର ମନ୍ଦିରଟିକୁ ନେଇ ନିଜ କୋଠରୀରେ ରଖିଦେଲା। ଏବେ ସନ୍ଧ୍ୟା ନିଜ ଘରେ ଥାଇ ହିଁ ଭଗବାନଙ୍କୁ ପୂଜା କରିବାକୁ ଲାଗିଲା। ଏବେ ସନ୍ଧ୍ୟାର ସାବତ ମାକୁ ସନ୍ଦେହ ହେବାକୁ ଲାଗିଲା ଯେ ସନ୍ଧ୍ୟା ଆଜିକାଲି କାହିଁ ମନ୍ଦିର ଯାଉନି। ଆଉ ଯେତେବେଳେ ସେ ସନ୍ଧ୍ୟାର କୋଠରୀକୁ ଗଲା, ତା କୋଠରୀରେ ମାଟିର ମନ୍ଦିର ଦେଖି ରାଗରେ ନିଆଁ ବାଣ ହୋଇଗଲା। ଆଲୋ ଏ ସନ୍ଧ୍ୟା, ତୁ ଏ ମନ୍ଦିରକୁ କୋଉଠୁ ଆଣିଲୁ ଆଉ ତୋ ପାଖରେ ଏତେ ପଇସା ଆସିଲା କୋଉଠୁ? ଏବେ ସନ୍ଧ୍ୟା ତା ସାବତ ମାକୁ ସବୁକିଛି ସତ ସତ କହିଦେଲା। ଏହା ଶୁଣି ସେ ବହୁତ ରାଗିଗଲା। ସେଦିନ ସନ୍ଧ୍ୟାର ସାବତ ମା ସେ ମନ୍ଦିରଟିକୁ ନେଇ ନଦୀ କୂଳରେ ରଖି ଆସିଲା ଆଉ ଚିନ୍ତା କଲା, ହୁଁ, ମୁଁ ବି ଦେଖୁଛି ଏବେ ସେ ସନ୍ଧ୍ୟା କେମିତି ପୂଜା କରୁଛି। କିନ୍ତୁ ତା ସାବତ ମା ଯେମିତି ଘରକୁ ଆସିଛି, ସେ ଦେଖିବାକୁ ପାଇଲା ଯେ ସନ୍ଧ୍ୟା ସେ ମନ୍ଦିର ସାମ୍ନାରେ ଭଗବାନଙ୍କ ପୂଜା କରୁଛି। ଏବେ ତାର ସାବତ ମା ପୁରାପୁରି ଡରିଗଲା। ହୁଁ ମୁଁ ଯଦି ଏ ମନ୍ଦିରକୁ ନେଇ ନଦୀରେ ଭସେଇ ଦିଏ, ତାହେଲେ ଏହାର ମାଟି ପୁରାପୁରି ମିଶିଯିବ, ଆଉ ଦେଖିବି ଏ କେମିତି ପୂଜା କରୁଛି। ଏହା ଚିନ୍ତା କରି ସେ ଯେମିତି ମନ୍ଦିରଟିକୁ ନେଇ ପାଣିରେ ଭସେଇବାକୁ ଯାଇଛି, ସେ ନିଜେ ହିଁ ପାଣିରେ ପଡ଼ିଗଲା ଆଉ ମନ୍ଦିରଟି ପୁଣି ଥରେ ଘରେ ପହଞ୍ଚିଗଲା। ଏବେ ସାବତ ମା ଭଲ ଭାବରେ ବୁଝିଗଲା ଯେ ଏ ମନ୍ଦିରରେ କିଛି ନା କିଛି ରହସ୍ୟ ଲୁଚି ରହିଛି। ଏହାପରେ ତ ସାବତ ମା ସେ ମନ୍ଦିରକୁ ଆଉ ହାତ ବି ଲଗେଇଲା ନାହିଁ, କିନ୍ତୁ ସନ୍ଧ୍ୟାକୁ ଆଗଠାରୁ ଆହୁରି ମଧ୍ୟ ହଇରାଣ କରିବାକୁ ଲାଗିଲା। ସନ୍ଧ୍ୟାକୁ ଖାଇବା ପାଇଁ କିଛି ମଧ୍ୟ ଦେଉନଥିଲା, ଆଉ ବଳି ଯାଇଥିବା ଅଇଁଠା ଖାଇବାକୁ ସନ୍ଧ୍ୟାକୁ ଖାଇବାକୁ ଦେଉଥିଲା। ଗୋଟିଏ ଦିନ ସନ୍ଧ୍ୟାର ଦେହ ବହୁତ ବିଗିଡ଼ିଗଲା। ତେଣୁ ସେ ନିଜ ସାବତ ମାକୁ କହିଲା, ମା, ଆଜି ମୋ ଦେହ ଜମାରୁ ବି ଭଲ ଲାଗୁନାହିଁ। ମୁଁ ଆଜି ଘରର କାମ କିଛି ବି କରିପାରିବି ନାହିଁ। ଏତିକି ଶୁଣିବା ମାତ୍ରେ ସାବତ ମା କ୍ରୋଧରେ ନିଆଁବାଣ ହୋଇଗଲା ଆଉ ସନ୍ଧ୍ୟାକୁ ମାରିବା ପାଇଁ ଯେମିତି ହାତ ଉଠେଇଛି, ତା ହାତ ଆପଣା ଛାଇଁ ମୋଡ଼ି ହୋଇଗଲା ଆଉ ସେ ମନ୍ଦିରରେ ଲାଗିଥିବା ଦୀପକଟି ଆପଣା ଛାଇଁ ସନ୍ଧ୍ୟାର ମା ଆଡ଼କୁ ବଢ଼ିବାରେ ଲାଗିଲା। ସନ୍ଧ୍ୟା ଏହା ଦେଖି ଆଶ୍ଚର୍ଯ୍ୟଚକିତ ରହିଗଲା। ଏହା ଦେଖି ସନ୍ଧ୍ୟାର ମା ତାକୁ କ୍ଷମା ପ୍ରାର୍ଥନା କଲା। ଏହାପରେ ସନ୍ଧ୍ୟାକୁ ତା ମା ଉପରେ ଦୟା ଆସିଗଲା। ସେ ଭଗବାନଙ୍କୁ ହାତ ଯୋଡ଼ି ଅନୁରୋଧ କଲା, ହେ ପ୍ରଭୁ, ମୋ ମାକୁ ଛାଡ଼ି ଦିଅ ଆଉ ଦୀପକଟିକୁ ପୁଣି ଥରେ ମନ୍ଦିରରେ ପହଞ୍ଚେଇ ଦିଅ। ଏତିକି କହିବା ମାତ୍ରେ ଦୀପକଟି ସେଠାରୁ ଗାୟବ ହୋଇଗଲା ଆଉ ପୁଣି ଥରେ ସେ ମନ୍ଦିରରେ ଦେଖାଗଲା। ତା ପରଠାରୁ ସାବତମା ସମ୍ପୂର୍ଣ୍ଣ ବଦଳିଗଲା ଆଉ ସମସ୍ତେ ମିଳିମିଶି ଚଳିଲେ। ଧୀରେ ଧୀରେ ସନ୍ଧ୍ୟାର ବାପାଙ୍କର ଦେହ ମଧ୍ୟ ଠିକ୍ ହୋଇଗଲା।